ବିହାରର ସାରଣ ଜିଲ୍ଲାରେ ଚାଲିଥିଲା ଲାଇଭ୍ ଶୋ କାର୍ଯ୍ୟକ୍ରମ। ଲାଇଭ୍ ଶୋରେ ଭୋଜପୁରୀ ଗାୟିକା ନିଶା ଗାଉଥିଲେ ଗୀତ। ଷ୍ଟେଜ୍ରେ ଗୀତ ଗାଉଥିବା ବେଳେ ତାଙ୍କ ଉପରକୁ ହୋଇଥିଲା ଗୁଳିମାଡ଼। ନିଶାଙ୍କ ବାମ ଗୋଡ଼ରେ ଗୁଳି ବାଜିଥିବା ସୂଚନା। ହଁ ଦର୍ଶକ ବନ୍ଧୁ, ଚାଲିଥିଲା ଲାଇଭ୍ ଶୋ। ଆଉ ସେହି ଲାଇଭ୍ ଶୋରେ ଭୋଜପୁରୀ ଗାୟିକା ନିଶା ଉପାଧ୍ୟାୟ ଷ୍ଟେଜ୍ ଉପରେ ଗାଉଥିଲେ ଗୀତ। ସେହି ସମୟରେ ହଠାତ୍ ଏକ ପ୍ରଚଣ୍ଡ ଶବ୍ଦ ଶୁଭିଲା। ଗୀତ ଗାଉଥିଲେ ଗାୟିକା, ଆଉ କେହି କିଛି ଜାଣିପାରିନଥିଲେ। କିନ୍ତୁ ହଠାତ୍ ଗୀତ ଗାଇବା ବନ୍ଦ ହୋଇଗଲା ନିଶାଙ୍କ ଭଏସ୍ରୁ। ଏହାପରେ ଦେଖିଲା ବେଳକୁ ତାଙ୍କର ବାମ ପାର୍ଶ୍ୱରେ ବାଜିଛି ଗୁଳି। ସେ ଷ୍ଟେଜ୍ ଉପରେ ଚେତାଶୂନ୍ୟ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ବିହାରର ସରଣ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ବେଳେ ନିଶାଙ୍କ ଉପରକୁ ଗୁଳିମାଡ଼ ହୋଇଛି। ଗାୟିକା ଷ୍ଟେଜ୍ ଉପରେ ପରଫର୍ମାନ୍ସ କରୁଥିବା ସମୟରେ କେହି ଜଣେ ତାଙ୍କ ଉପରକୁ ଗୁଳି କରିଥିଲେ। ଭୋଜପୁରୀ ଗାୟିକା ନିଶା ଉପାଧ୍ୟାୟଙ୍କ ବାମ ଗୋଡ଼ରେ ବାଜିଥିଲା ଗୁଳି। ବିହାରର ସରଣ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏଭଳି ଅଘଟଣ ଘଟିଯାଇଛି। ମିଳିଥିବା ଖବର ଅନୁସାରେ ସେଦୁଆର ଗାଁର ବୀରେନ୍ଦ୍ର ସିଂଙ୍କ ଘରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସେଠାରେ ଭୋଜପୁରୀ ଗାୟିକା ନିଶା ଉପାଧ୍ୟାୟ ପରଫର୍ମାନ୍ସ କରୁଥିଲେ। ଏହି ସମୟରେ ଗାଁର ଜଣେ ଯୁବକ ପବନରେ ଗୁଳି ଚଲାଇବା ଆରମ୍ଭ କରିଦେଇଥିଲେ। ଆଉ ଏହି ଗୁଳି ସିଧା ଯାଇକି ଗାୟିକାଙ୍କ ଗୋଡ଼ରେ ବାଜିଥିଲା। ଗୁଳି ବାଜିବା ପରେ ନିଶା ଷ୍ଟେଜ୍ ଉପରେ ବେହୋସ ହୋଇପଡ଼ିଥିଲେ। ଏହାପରେ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ସ୍ଥାନୀୟ ଲୋକେ ଆହତ ଗାୟିକାଙ୍କୁ ତୁରନ୍ତ ପାଟନାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ଏହା ସହିତ ତାଙ୍କ ପରିବାର ଲୋକଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ଖବର ପାଇ ନିଶାଙ୍କ ପରିବାର ଲୋକେ ହସ୍ପିଟାଲରେ ପହଞ୍ଚିଥିଲେ। କୁହାଯାଉଛି ଯେ କାର୍ଯ୍ୟକ୍ରମରେ କିଛି ଲୋକ ହର୍ସ ଫାୟାରିଂ କରୁଥିଲେ, ଏହି କାରଣରୁ ନିଶା ଉପାଧ୍ୟାୟଙ୍କୁ ଗୁଳି ବାଜିଥିଲା। ତେବେ ଗୁଳି ଚଳାଇଥିବା ଯୁବକ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଖବର ପାଇ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ହସ୍ପିଟାଲରେ ବର୍ତ୍ତମାନ ନିଶାଙ୍କର ଚିକିତ୍ସା ଚାଲିଛି। ରିପୋର୍ଟ ଓଡ଼ିଶା ଭାସ୍କର।